ও ভগবে বাশুদেব নম আজি পৌরাণিক গাথায় আলোচনা সীতা নবমী আমি সমস্তে জানিছে। দশ মে অ সীতানবমী আইদিন কিভি কী কোথায় এই নবমী পাাল করা যায় তার ব্রত কিভি করা যায় আীতানবমী মহত্ব ক তা বিষয়ে আজ আপন মান সম্মুখে আলোচনা করি প্রত বর্ষ বৈশাখ মাখ শুক্ক্ষ নবমী তিথি সীতানবমী ভাবে পায়ে রাম নবমী রসে পরে পড়ে সীতানবমী বৈশাখ শুক্ল নবমী তিথি সীতা প্রকট হয়ে এণু এই দিনকু জানকী জয়ন্তী বা সীতানবমী ভাবে পায়ে চলিত বর্ষ এই মে দশ তারিখ মঙ্গলবার অর্থাৎ ମେ ମାସ ପଡ଼ିଥାଏ ମା' ସୀତାଙ୍କର ଜୟନ୍ତୀ ଆଜି ସୀତା ଜୟନ୍ତୀରେ ଅନେକ ଅଦ୍ଭୁତ ସଂଯୋଗ ପଡ଼ୁଛି ଏଣୁ ଏ ଅବସରରେ ସୀତାଙ୍କ ସହ ଭଗବାନ ରାମଙ୍କ ପୂଜା କରିବା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ ରାମ ନବମୀରେ ଶ୍ରୀରାମଙ୍କୁ ପୂଜା କଲେ ଯେଉଁଭଳି ଫଳ ମିଳେ ସେଇ ମେ ଦଶ ତାରିଖ ସୀତାଙ୍କୁ ପୂଜା କଲେ ସେଇଭଳି ଫଳ ମିଳେ ବୋଲି ବିଶ୍ୱାସ ରହିଛି ଭଗବାନ ଶ୍ରୀରାମଙ୍କୁ ବିଷ୍ଣୁଙ୍କ ସ୍ୱରୂପ ବୋଲି କୁହାଯାଉଥିବା ବେଳେ ମା' ସୀତାଙ୍କୁ ହେଉଛନ୍ତି ମହାଲକ୍ଷ୍ମୀଙ୍କ ସ୍ୱରୂପ ଆଜିର ପବିତ୍ର ଦିନରେ ମା' ସୀତା ଓ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କଲେ ସାରା ଜୀବନ ଭଗବାନ ଶ୍ରୀହରି ଓ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ ତେବେ ଆସନ୍ତୁ ଜାଣିବା ସୀତା ନବମୀ ତିଥି ପୂଜା ମୁହୂର୍ତ୍ତ ଓ ପୂଜାବିଧି ସୀତା ନବମୀ ତିଥି ଆରମ୍ଭ ହେବ ମେ ମାସ ଦଶ ତାରିଖ ସୋମବାର ସନ୍ଧ୍ୟା ଛଅଟା ବତିଶ ଏବଂ ଶେଷ ହେବ ଏଗାର ତାରିଖ ମଙ୍ଗଳବାର ସନ୍ଧ୍ୟା ସାତଟା ଚବିଶ ତାହେଲେ ସୀତା ନବମୀର ମହତ୍ତ୍ୱ କ'ଣ ଯଦି ଆଲୋଚନା କରାଯାଏ ତାହେଲେ ସୀତାନବମୀ ଦିନ ମା' ସୀତାଙ୍କର ଆବିର୍ଭାବ ହୋଇଥିଲା ଏହି ଦିନ ସଧବା ନାରୀ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପରିବାରର ସୁଖଶାନ୍ତି ପାଇଁ ବ୍ରତ ରଖିଥାନ୍ତି ଓ ମା' ସୀତାଙ୍କୁ ପୂଜା କରିଥାନ୍ତି ପୌରାଣିକ କଥା ଅନୁସାରେ ଥରେ ମିଥିଳା ରାଜା ଜନକ ନିଜ ଜମିରେ ହଳ କରୁଥିଲେ ଏହି ସମୟରେ ସେ ମା' ସୀତାଙ୍କୁ ପାଇଥିଲେ ସେବେଠାରୁ ସୀତା ଜନକ ନନ୍ଦିନୀ ଜାନକୀ ଭାବରେ ପରିଚିତ ସୀତା ନବମୀ ପୂଜନ ବିଧି ତାହେଲେ ଆମେ ଏଇ ବିଧାନଟି କିଭଳି ପାଳନ କରିବା ତା'ର ସଂକ୍ଷେପରେ ମୁଁ ଆପଣମାନଙ୍କୁ କହିଦେଉଛି ସୀତା ନବମୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି କରି ବ୍ରତ ସଂକଳ୍ପ ନିଅନ୍ତୁ ଘରେ ଗଙ୍ଗା ଜଳରେ ଭଗବାନ ଶ୍ରୀରାମ ଓ ମାଆଙ୍କର ଯଦି ପ୍ରତିମୂର୍ତ୍ତି ଥାଏ ତାହେଲେ ତାଙ୍କୁ ସ୍ନାନ କରାନ୍ତୁ ସ୍ନାନ କରିବାର ପ୍ରୋସେସ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଗଙ୍ଗା ପାଣି ଦିଆଯାଏ ଚନ୍ଦନ ଦିଆଯାଏ ସେଠି ହଳଦୀ ଟିକେ ଦିଆଯାଏ ଏଇଭଳିଆ ବିଭିନ୍ନ ପ୍ରକାର ବସ୍ତୁକୁ ଦେଇ ତାକୁ ଗଧାଇଲା ପରେ ତାପରେ ତାକୁ ଶୁଭ୍ର ବସ୍ତ୍ରରେ ସଫା କରି ସୁନ୍ଦର ଭାବେ ରଖାଯାଏ ଯାହା ଘରେ ବିଗ୍ରହ ନାହିଁ ସେ ଫଟୋକୁ ସୁନ୍ଦର ଭାବରେ ଗଙ୍ଗା ଜଳରେ କନାଟିକୁ ଭିଜେଇ ସୁନ୍ଦର ଭାବରେ ତାକୁ ପୁଞ୍ଜି ତାକୁ ପୂଜା ଘରଟିକୁ ସଫାସୁତୁରା କରି ସମସ୍ତ କାର୍ଯ୍ୟ ପରିଷ୍କାର ପରିଚ୍ଛନ୍ନତାର ସହିତ ଠାକୁରଙ୍କୁ ଭୋଗ ଲଗାଇବା ଥାଳିରୁ ଆରମ୍ଭ କରି ଦୀପରୁ ଆରମ୍ଭ କରି ବିଭିନ୍ନ ବସ୍ତ୍ରରୁ ଆରମ୍ଭ କରି ପ୍ରତ୍ୟେକଟି ସଫାସୁତୁରା ସେଦିନ ପ୍ରଭୁଙ୍କ ସିଏ ପିନ୍ଧାନ୍ତୁ ଏବଂ ତାଙ୍କୁ ଅର୍ପଣ କରନ୍ତୁ ଏହାପରେ ଘରର ମନ୍ଦିର କିମ୍ବା ପୂଜାସ୍ଥଳରେ ମା' ସୀତା ଓ ଭଗବାନଙ୍କର ଯୁଗଳ ମୂର୍ତ୍ତିକୁ ପୂଜା କରନ୍ତୁ ଏହାପରେ ତାଙ୍କୁ ଭୋଗ ଲଗାନ୍ତୁ ସୀତା ମା'ଙ୍କ ସାମ୍ନାରେ ଦୀପ ପ୍ରଜ୍ବଳନ କରନ୍ତୁ ଏବେ ରାମ ସୀତାଙ୍କୁ ଆରତି କରନ୍ତୁ ଏହି ହେଉଛି ସୀତା ନବମୀ ପୂଜନ ବିଧି ତାହେଲେ ଏଇ ସୀତା ନବମୀ ପୂଜା ଯଦି ଆମେ କରାଯାଏ ତାହେଲେ ଏ ମନଟି ମା' ସୀତାଙ୍କର ଏବଂ ରାମଙ୍କର ଚରିତ୍ର ଉପରେ ଆମକୁ ମନେ ପକାଏ এবং এই যে মনে পকাইবা ভিতরে আমি সীতা কিভাবে রাম কিভি লে তা চরিত্রটা নিজ জীবন চলীরা আমি চেষ্টা করি যদি আমি করু তাহলে তাঁকর আশীর্বাদ প্রাপ্ত হুয়ে খালি পূজা কলে হুয়ে না কোশিবি পূজা যদি করা যায় পূজা করিবার কারণ আমি জানিবা দরকার তার আবশ্যকতা কম জাঁবা দরকার কিভাবে করা যায় তা খালি আমি পূজা করু তার কিছু লাভ হব না তেমন পূজা করে সারবার পরে ଯାହାଙ୍କୁ ବି ପୂଜା କରୁ ମା' ମଙ୍ଗଳାରୁ ଆରମ୍ଭ କରି ଗଣେଶ କାର୍ତ୍ତିକରୁ ଆରମ୍ଭ କରି ସ୍ୱୟଂ ମା' ସୀତାଙ୍କୁ ରାମଙ୍କୁ ଶ୍ରୀକୃଷ୍ଣଙ୍କୁ ସ୍ୱୟଂ ଶିବଙ୍କୁ ଯାହାଙ୍କୁ ବି ଆମେ ପୂଜା କରୁ ତା ସିଏ କ'ଣ କରିଥିଲେ କେମିତି ଥିଲେ ତାଙ୍କର ଚରିତ୍ର କ'ଣ ଥିଲା ପ୍ରତ୍ୟେକଟି ଜିନିଷ ଆମକୁ ଜାଣିବା ପାଇଁ ପଡ଼ିବ ଏବଂ ସିଏ ଯାହା ନିର୍ଦ୍ଦେଶ ଦେଇଛନ୍ତି তাকে আম জীবন চরিত্রের পান করা পড়ব যদি পা আশীদ কদাপি পাইপারাই তেম এই যে বার ব্রত তিথি উষা পাাল করবার গোটে হি উদ্দেশ্য যে সেই তাষয়ে আমি জাঁয়া এবং জাঁ তা চরিত্র বা তা কথাটা নিজ জীবন চরিত্রের করা এই আলোচনাটি যদি ভালো লাগি থাকে তাহলে আপনার মধ্যে কমেন্ট বকসরে কমেন্ট করতো মুখ নিয়ে আসিবি ও ভগবতে वासुदेवाय नमः